ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ କଥା କହିବି, ଆପଣମାନେ ହିଁ ବିଚାର କରି କହିବେ ସେଟା ଠିକ ନା ଭୁଲ। କହୁଛି ଶୁଣନ୍ତୁ। ମଣିଷ ଜୀବନେ ଦୁଃଖ ଦୁଇ ଦିନ, ମଣିଷ ଜୀବନେ ଦୁଃଖ ଦୁଇ ଦିନ। ପିତା ମାତା ଯେବେ ଲଭିବେ ମରଣ, ପିତା ମାତା ଯେବେ ଲଭିବେ ମରଣ। ମଣିଷ ଜୀବନରେ ସେଇ ଦୁଇ ଦିନ ଦୁଃଖ ଦେଇଥାଏ, ଯେଉଁ ଦିନ ପିତା ଚାଲି ଯାଇଥାନ୍ତି ଆଉ ଯେଉଁ ଦିନ ମାତା ଚାଲି ଯାଇଥାନ୍ତି। ଆଜି ଧନ ନାହିଁ କାଲି ଆସିବ, ସମ୍ପତ୍ତି ନାହିଁ କାଲି ଆସିବ, କିନ୍ତୁ ମା ଚାଲିଗଲେ, ଯେଉଁ ଜନ୍ମଦାତ୍ରୀ ମା 10 ମାସ କଷ୍ଟ ସହି ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି, ସେ ସ୍ନେହ ସାବତ ମା ବି ଦେଇପାରିବ ନାହିଁ। ସେଇଥିପାଇଁ ତ କଥାରେ କୁହାଯାଇଛି, ମାର ସ୍ଥାନ ହେଉଛି ସର୍ବୋଚ୍ଚ ସର୍ବ ଦୁଃଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।